ରୁଚିକା ମହାନ୍ତି ମୃତ୍ୟୁ ପୂର୍ବରୁ ବୁଝିନେଇଥିଲେ ପାଠପଢ଼ାର କେତେ ମହତ୍ଵ এবং যে দেশ সেবায় নিয়োজিত অনেক কেমিতি উপযুক্ত সম্মান দিয়া যায় মু্র দেখা চাইবি রহিচু আমি তাঁকর যে জন্মমাটি মাটি কখড়ি কখড়ি গ্রামের সে যে ঘরে পাঠ পড়ুলে সেই ঘরে কেউভাবে ভাবে টিপস দিয়েছেন আগামী যুবপি মানুষ এবং যে আইপিএস আই এস মান ফটো রক্ষিচ্াধারে যা কি জন মেধাবী ছাত্রী লে চিন্তা করে দিনে পাঠ পড়া সারি আইপিএস ভাবে লিচ্ছেন আইপিএস সেবা নিহতি ପନ୍ଦର ଘଣ୍ଟା କଠିନ ପରିଶ୍ରମର ଆବଶ୍ୟକତା ରହିଛି ଅନ୍ୟପଟେ ମଧ୍ୟ ଚିତ୍ର ଦେଖାଇବି ସାଲ୍ୟୁଟ୍ ଆୱାର ଆର୍ମି ଅଫିସର କେଉଁଭଳି ଭାବରେ ସେ ସମ୍ମାନ ଦେଉଥିଲେ ଏବଂ ଶିକ୍ଷାକୁ ନେଇ ଉଚ୍ଚସ୍ତରରେ ଉଚ୍ଚ ଗୋଟିରେ ରଖିବା ପାଇଁ ଚାହୁଁଥିଲେ କିନ୍ତୁ ଆଜି ଆଜିକା ଦିନରେ ତାଙ୍କର ମୃତ୍ୟୁ ସାତରୁ ଆଠ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ଏବଂ ତାଙ୍କର ଯେଉଁ ପରିବାର ରହିଛନ୍ତି ତାଙ୍କର ଯେଉଁ ଗ୍ରାମବାସୀ ରହିଛନ୍ତି ଏପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ତାଙ୍କର ବାପା ମଧ୍ୟ ଅଛନ୍ତି ସେହି ପଢ଼ା ଘରେ ସିଧାସଳଖ ତାଙ୍କୁ ଆଲୋଚନାକୁ ନେବା ମୂଷା କହିବେ ରୁଚିକାଙ୍କର ସାତ ଆଠ ଦିନ ଧରି ମୃତ୍ୟୁ ହୋଇସାରିଲାଣି ଏପର୍ଯ୍ୟନ୍ତ ମଧ୍ୟ ପୋଲିସର ହାତ ଖାଲି ଆପଣ କ'ଣ ଭାବୁଛନ୍ତି ମୁଁ ଭାବୁଛି ତ ପୋଲିସ ବହୁତ ଆଠୁ ଆହୁତି ବହୁତ ବଡ଼ ବଡ଼ କଷ୍ଟକର ଇସ୍ୟୁ ଗୁଡ଼ାକୁ ସଲଭ କରିଛି ଏଇଟା କେଉଁ କଥା ଯେ ସଲଭ୍ କରିପାରିବନି ଏଇଟା ସେ ପ୍ରିନ୍ସିପାଲ ହଷ୍ଟେଲ ଇଏ ସେମାନଙ୍କୁ ସସ୍ପେଣ୍ଡ କରିକି ସେମାନଙ୍କୁ ନେଇକି ଗ୍ରିଲ୍ କଲେ ଇଣ୍ଟରଗ୍ରେଟ୍ କଲେ ସବୁ କଥା ଧରାପଡ଼ିବ ଆଉ ଏଇଟା ତ ସେ କ୍ୟାମ୍ପସ୍ର କଥା ଆଠୁ ତ ଆହୁରି ବହୁତ ବଡ଼ ବଡ଼ ଇସ୍ୟୁ ପୋଲିସ ସଲଭ୍ କରିଛି ତେଣୁ ଏତେ ଦିନ ହେଲା ମୋର ତ ତଥାପି ପୋଲିସ ଉପରେ ବିଶ୍ୱାସ ଅଛି ସେ ନିଶ୍ଚିତ ଭାବରେ ସେ ତିନିଟା ପିଲାଙ୍କୁ ଧରିବ ସିଏ ନ ଧରିଲେ ସିଏ ନ ଧରିଲେ ଆର ପରବର୍ତ୍ତୀ ଷ୍ଟେଜ୍ କ'ଣ ନିଆ ଷ୍ଟେପ୍ କ'ଣ ନିଆ ନିଆଯିବ ସେଇଟା ମୁଁ ଜାଣିଛି ମୁଁ ଯଦି ଏତେ ଉଚ୍ଚଶିକ୍ଷିତ ଲୋକ ମୁଁ ଯଦି ଏତେ ଉଚ୍ଚଶିକ୍ଷିତ ଲୋକର ଝିଅଟା ମରିବ ରାଗିଙ୍ଗ ପାଇଁ ଆଉ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ଯେଉଁମାନେ ସାଧାରଣ ଲୋକ ଅଛନ୍ତି ପାଠଶାଟା ପଢ଼ିଛନ୍ତି ଅନପଡ଼ ଅଛନ୍ତି ଅନଜୁକେଟେଡ଼ ଲୋକ ଅଛନ୍ତି ସେମାନଙ୍କର ପିଲା ମରିଗଲେ ସେମାନେ କ'ଣ କରିପାରିବେ ମୁଁ ତ କଦାପି ଛାଡ଼ିବିନି ପରିସ୍ଥିତି ଯାହା ବି ହେଉ ଶେଷରେ ଯଦି ନପାରିବି আসেম্ব্লি আগে আমি সেলফ ইমোলেট করবু নিশ্চিন্ত ভাবে স্বামী স্ত্রী দুই জন যা দৃঢ় নিষ্পতি মো সান ঝিও কথা তা মামুফামু বুঝবে আরে মোটু তো মো দিলটা চালিগাল সে তিনটা পিলা যদি দণ্ডিত নহে মু কদা বি ছাড়বি নি মোর তো বোপা মন কুচি মু গণমাধ্যম মাধ্যম আগে ঘোষণা করুচি সে পিলা মো হাউডার পড়লে মু গুড়ি করে মু এবে মানে পুরা মো সামাজিক লোক ମୁଁ ସଭ୍ୟ କିନ୍ତୁ ସେ ବାସ୍ଟା ଆଡ଼େ ତିନିଟା ପିଲା ମୋ ଛୁଆକୁ ମାରିଛନ୍ତି କିନ୍ତୁ ମୋର ବୋପା ମନ କହୁଛି ମୁଁ ଅସାମାଜିକ ନୁହଁ ମୁଁ ଆଉ ଗୋଟେ ପଡ଼ିଲେ ମୋ ଛୁଆଙ୍କୁ ମାରିଛନ୍ତି ବୋଲି ମୁଁ ଆଉ ନିଜକୁ କେବେ ବି କଣ୍ଟ୍ରୋଲ କରିପାରିବିନି ଦେଖନ୍ତୁ ନିଶ୍ଚିନ୍ତ ପକ୍ଷରେ ରୁଚିକାଙ୍କ ବାପା ରହିଛନ୍ତି କୋହବରା କଣ୍ଠରେ କହିଛନ୍ତି ସରକାର ନ୍ୟାୟ ଦିଅନ୍ତୁ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଇଏ ରହିଥିଲେ ମେଧାବୀ ଛାତ୍ରୀ ରୁଚିକାଙ୍କ ବାପାଙ୍କ प्रतिक्रिया आगामी तगमी दन निश्चिंत बाकी रे आय पी एस स्वप्न देखुले रुचिका रहस्यजनक त्यास्यजनके मृतदेह मिळला त्या सरकार की पदक्षेप नेऊन रुचिका परिवार की ऐकून आठगडूर सुशांत साऊ अर्गस न्यूज